ନମସ୍କାର ବନ୍ଧୁଗଣ, ଆସ ଆଜି ବୁଲିଯିବା ବେଲଡିହା ଗ୍ରାମରେ ହେଉଥିବା ରାସ ପୂର୍ଣ୍ଣିମା ମହୋତ୍ସବ ମେଳା। ଏହି ରାସ ପୂର୍ଣ୍ଣିମାରେ ଏ ବେଲଡିହା ଗ୍ରାମରେ ବହୁତ ବଡ଼ ମେଳା ହୁଏ। ବର୍ଷକର ଥରେ ଏହି ମେଳା ଆୟୋଜନ କରାଯାଇଥାଏ। ଏହି ମେଳାରେ ଭଳିକି ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ, ମେଳା, ପୂଜା ସବୁର ଆୟୋଜନ ବେଲଡିହା ଲୋକମାନେ କରିଥାନ୍ତି। ଏଇଠାରେ ପ୍ରସାଦ ସେବନ, ପ୍ରସାଦ ବଣ୍ଟା ହେଉଛି। ଆମେ ବି ପ୍ରସାଦ ଖାଇଲୁ। ପ୍ରସାଦ ବି ବହୁତ ଭଲ ଥିଲା। ଏଇଠାରେ ରାସ ପୂର୍ଣ୍ଣିମା ଉପଲକ୍ଷେ ଡଙ୍ଗା ଭସା ହେଇଛି ପଞ୍ଚୁକ ପାଇଁ। ଭାରି ବି ଭଲ ଲାଗୁଛି। ଏଇ ଦୃଶ୍ୟ ବି ଭାରି ମନକୁ ଛୁଇଁ ଯାଉଛି। ବେଲଡିହାର ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ମୋର ବଡ଼ମାନଙ୍କୁ ହୃଦୟର ସହ ନମସ୍କାର, ଏତେ ବଡ଼ ମେଳା ଆୟୋଜନ କରିଥିବାରୁ। ଏଇଠାରେ ନାମ ସଂକୀର୍ତ୍ତନ ଚାଲିଛି ରାଧାକୃଷ୍ଣଙ୍କ ମୂର୍ତ୍ତି ପାଖରେ। ଏଇଠି ପୂଜା ବି ହୁଏ ରାସ ପୂର୍ଣ୍ଣିମାରେ। ବେଲଡିହା ଗ୍ରାମରେ ମୋର ମା ମାନେ, ଭାଇମାନେ, ଛୋଟ ବଡ଼ ଭାଇ ଭଉଣୀମାନେ ଯୋଗଦାନ ଦେଇଥାନ୍ତି। ଖୁସି ମନରେ ପ୍ରଭୁଙ୍କୁ ସୁମରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥାନ୍ତି। ଆଜିକାଲି ବି ଏସବୁ ବହୁତ କମ୍ ଦେଖିବାକୁ ମିଳେ। ବେଲଡିହା ଲୋକକୁ ଧନ୍ୟବାଦ, ସେମାନେ ଆଜି ବି ଏଇ ପରମ୍ପରାକୁ ଆମର ବଜାଇ ରଖିଛନ୍ତି। ମୋ ସାଙ୍ଗ ଭବାନୀ ଏତେ ବଡ଼ ମେଳା ଆୟୋଜନ ହେଇଥିବାରୁ ସେ ଆଉ ଲୋଭ ସମ୍ଭାଳି ନପାରି ମେଳା ପଡ଼ିଆ ଆଡ଼କୁ ଧାଇଁଛି। ଆସନ୍ତୁ, ଆମେ ବି ତା ପଛେ ପଛେ ଯିବା, ଦେଖିବା, ମେଳା ବୁଲିବା। ଆମେ ଆସି ପହଞ୍ଚିଗଲୁ ମେଳା ପଡ଼ିଆରେ। ମେଳା ପଡ଼ିଆ ଭିତରକୁ ଆମେ ଯିବା ଏବେ। ଦେଖିବା କ'ଣ କ'ଣ ଏ ମେଳାରେ ଅଛି। କିଛି କିଛି ଜିନିଷ କିଣିବା। ଆମେ ଏବେ ମେଳା ପଡ଼ିଆ ଭିତରେ। ଭଳିକି ଭଳି ଜିନିଷ, ଖାଇବା ଦୋକାନ ବି ଅଛି। ଆପଣମାନଙ୍କର ମନ ଲାଖି ଜିନିଷ ବି ଅଛି। ଯାହା ବି ଜିନିଷ ଖୋଜନ୍ତୁ, ଏଠାରେ ଆପଣଙ୍କ ମନ ଲାଖି ଜିନିଷକୁ ଦେଖିବାକୁ ମିଳିବ। ଏଇଠାରେ ଦୋଳି ପଡ଼ିଛି। ଛୋଟ ପିଲାମାନଙ୍କୁ ଯଦି ଆଣିଛନ୍ତି, ଏଇ ଦୋଳିରେ ଦୋଳି ପାଇଁ ବି ସୁବିଧା ଅଛି। ଏଠି ବି ଗୋଟିଏ ଦୋଳି ଛୋଟ ପିଲାଙ୍କ ପାଇଁ। ଯଦି ଛୋଟ ପିଲାକୁ ନେଇକି ଆସିଛନ୍ତି, ତାଙ୍କ ପାଇଁ ହିଁ ସବୁ ପ୍ରକାର ବ୍ୟବସ୍ଥା ବି ରହିଛି। ଏଠି କିଛି ଛୁଆ ତ ଡିଆଁ ମାରିଲେ। ଏହି ମେଳାଟି ବି ବହୁତ ବଡ଼। ଯାହା ବି ଜିନିଷ କିଣନ୍ତୁ, ସବୁ ଏଠି ଏଇଠାରୁ ଅଛି। ଆପଣଙ୍କ ମନ ଲାଖି ଜିନିଷ କିଣିକି ନେଇପାରିବେ। ଏଇଠାରେ ଗୋଟେ ଭାଇ ଆଇସ୍କ୍ରିମ୍ ବିକୁଛନ୍ତି। ତାଙ୍କ ଆଇସ୍କ୍ରିମ୍ ବହୁତ ଭଲ। ଆମେ ଏଇ ମେଳାର ବୁଲୁଛୁ, ଆମ ଆଖି ଆଗକୁ ସବୁ ପ୍ରକାର ଜିନିଷ ଆସୁଛୁ। ଆମ ଯାହା ବି ତୁମେ ଆସି କିଣିବାକୁ ଚାହୁଁଛନ୍ତି, ଏଇଠାରେ କିଣି ନେଇଯାଆନ୍ତୁ। କାହିଁକି ନା ଏଇ ମେଳା ବି ବେଶୀ ଦିନ ରୁହେନି। ଯେତେ ଦିନ ଯାଇ ମେଳା ହେଇଛି, ଆପଣମାନେ ପାଖର ଥାଆନ୍ତୁ କି ଦୂରର ଥାଆନ୍ତୁ, ଥରୁଟିଏ ଆସି ଏଇ ମେଳାକୁ ବୁଲି ଯାଆନ୍ତୁ। ଆପଣଙ୍କୁ ବି ମେଳା ଭଲ ଲାଗିବ। ବଡ଼ ବି ମେଳା ହେଇଛି। ଯାହା ବି ଜିନିଷ କିଣିକି ନେବାକୁ ଚାହୁଁଛନ୍ତି, ଏଠାରେ ସବୁ ମିଳିବ। ଯଦି ଏଇ ମେଳାକୁ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ର ହିଁ ଆସନ୍ତୁ। 5ଟା କି 6ଟା, ଏଇ ସନ୍ଧ୍ୟା ଟାଇମ୍ର ଆସନ୍ତୁ କି ନହେଲେ ରାତିର ଟିକେ ଆସନ୍ତୁ। ବେଶୀ ରାତି ନୁହେଁ, ସେଇ 7ଟା 8ଟା ଭିତରେ ଏଇ ମେଳାରେ ବହୁତ ଲୋକକୁ ଭିଡ଼ ଦେଖିବାକୁ ପାଇବେ। ଆପଣଙ୍କର ବି ମନ ବହୁତ ଖୁସି ହେଇଯିବ। ସନ୍ଧ୍ୟା ଟାଇମ୍ରେ ଏଇ ମେଳାଟି ବହୁତ ସୁନ୍ଦର ଦେଖାଯାଏ। ଏ ଲାଇଟ୍ର ଆଉ ଏ ମେଳାର ଦୃଶ୍ୟ ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗିଥାଏ। ମୋ ସାଙ୍ଗ ମେଳାରେ ଏତେ ଖୁସି ହେଇଯାଇଛି ଯେ ମେଳା ଦେଖି ସେ ଘରକୁ ଯିବା ପାଇଁ ବି ନା କରୁନାହିଁ। ମେଳା ସିଏ ବୁଲି ତ ଚାଲିଛି ଆଉ। ମେଳାଟାର ବି ବହୁତ ଦୋକାନ ବି ବସିଛି। ବହୁ ଏବେ ଆମେ ଟିକେ ଦିନ ଟାଇମ୍ରୁ ଆସିଛେ ବୋଲି ଏତେ ଲୋକ ଦେଖିବାକୁ ପାଉନେ। ଯଦି ଆମେ ସନ୍ଧ୍ୟା ଟାଇମ୍ରୁ ଆସିଥାନ୍ତି, ଏ ଭିଡ଼ରୁ ବି ଆମେ ମେଳା ଭିତରକୁ ପଶି ବି ପାରିନଥାନ୍ତେ, ଏତେ ଭିଡ଼ ହୁଏ। ଏଇଟା ଗୋଟେ ଫୁଲ ଘର ଦୋକାନ ବୋଧେ। ଭଳିକି ଭଳି ଫୁଲ ଏଇଠି ରଖା ହେଇଛି, ଯେମିତି ବି ଆପଣ ଫୁଲ ନେଇପାରିବେ। ଷ୍ଟେସନାରୀ ସଜ ଦୋକାନ ବହୁତ ଅଛି। ମା ଭଉଣୀମାନେ ବି ଷ୍ଟେସନାରୀ ସଜକୁ ଆସି ନେଇପାରିବେ। ଏଠାରେ ବହୁତ ଭଲ ଭଲ ଷ୍ଟେସନାରୀ ଜିନିଷ ସବୁ ସଜା ହେଇଛି, ଭଳିକି ଭଳି ଷ୍ଟେସନାରୀ ଜିନିଷ। ଏଇଠାରେ ଶଙ୍ଖ ବି ଅଛି। ଏଇଠାରେ ଗୋଟେ ମା ଫୁଲ ବିକୁଛନ୍ତି। ଏଠି ବି ଶଙ୍ଖ ବି ଭଳିକି ଭଳି ଶଙ୍ଖ ବି ରଖା ହେଇଛି। ବହୁତ ଜିନିଷ ବି ଅଛି ମେଳାରେ। ମଗ, ଜାର୍, ପିତ୍ତଳ ଜିନିଷ ବି ଅଛି, ଷ୍ଟେସନାରୀ ଜିନିଷ ବି। ଯିଆଡ଼େ ଅନେଇ ଦେଲେ ବେଶୀ ତ ଷ୍ଟେସନାରୀ ସଜ ଆଉ ଖେଳନା ଦୋକାନ। ଏଠି ବି ଜୋତା ଦୋକାନ ବି ଅଛି। ବହୁତ ବହୁତ ଜିନିଷ, ଆପଣ ମନ ଲାଖି ଯେକୌଣସି ବି ଜିନିଷ ଆପଣଙ୍କର କିଣିକି ଘରକୁ ନେଇପାରିବେ। ଆସି ଥରେ ବେଲଡିଆ ଲୋକଙ୍କୁ ଧନ୍ୟବାଦ ଏତେ ବଡ଼ ମେଳା ଆୟୋଜନ କରିଥିବାରୁ। ଏମିତି ପ୍ରତିବର୍ଷ ଆୟୋଜନ କରିଥାନ୍ତୁ।